मते श्री जगन्नाथ जय जय जगन्नाथ जय जय जगन्नाथ जय जय जगन्नाथ जगन्नाथियार श्री महाप्रसाद पागल कोला रे भाई मोते बाया कोला रे भाई जगन्नाथियार श्री महाप्रसाद पागल कोला रे भाई मोते बाया कोला रे भाई सहिला नितार होइया गभर शिखेते आसिली धाई मोते कालिया कोला रे भाई पागल कोला रे भाई जगन्नाथियार श्री महाप्रसाद पागल कोला रे भाई मते बाया कोला रे भाई देखिली बसिची चकाखिया जेते देखुथिले लागुची गुआ देखिली बसिछि चकाखिया जेते देखुथिले लागुछि नुआ हाँ देखिली बसिची चकाखिया जेते देखुथिले लागुची नुआ देखिली बसिछि चकाखिया जेते देखुथिले लागुछि नुआ आखि गला लाखि साथी रे तार भूली गली मोर घर संसार आखि गला लाखि साथी रे तार भूली गली मोर घर संसार मन हेला तार सेवारे खटंती मन ହେଲା ତାର ସେବାରେ ଖଟନ୍ତି जगत जंजाल दूर थोई मते कालिया କଲା ରେ ଭାଇ ମତେ ପାଗଳ କଲା ରେ ଭାଇ जगन्नाथियार ଶ୍ରୀ ମହାପ୍ରସାଦ ପାଗଳ କଲା ରେ ଭାଇ ମତେ ବାଇଆ କଲା ରେ ଭାଇ ରହିଲା ନିତାର ହୋଇଆ ଗଭର ଶିଖରେ ଆସିଲେ ଧାଇ ମତେ କାଳିଆ କଲା ରେ ଭାଇ ମତେ ପାଗଳ କଲା ରେ ଭାଇ ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲା ରେ ଭାଇ ମତେ ବାଇଆ କଲା ରେ ଭାଇ जय जगन्नाथ जय जय जगन्नाथ जय जय जगन्नाथ साधन बड़ी मंच रे प्रवेश कर मंच आसुथिबा श्रोता वक्ता ज्ञानी गुणी पंत साधु संत सभापति संपादक सहसंपादक संगठक सर्वपरि व्यासजी के दिन होइन अकिंचन तपन सहित माँ मानकर मथांत प्रणाम ग्रहण करेंगे आज आलोच्य विषय होचंती श्रीमद भागवत महामंच ओडिशार दशम स्कंद गोपल्ला 29 अध्याय बरुणपुर नंद को आनी रखी बरुणपुर नंद आनी श्रीकृष्ण गोपाल को पुणी वैकुंठपुर देखाई से विषय आलोचना करवा तो आलोचना पूर्वर जत्किंत पारायण जा नारायण नमस्ते नमस्तम देवी सरस्वती आसंग मुद्रा मुखम प्रतिभाचल पंगुल होगी जत्म मंदे परमानंद माधव परमानंद हे माधव पदुगोची मकंद सेमकंद पान करी हे कल्य नारी से ब्रज नारी कपୟରେ मन मोर रहु निरंतर मन मन निरंतर रहु हा कृष्ण बोली जीव जाऊ हा कृष्ण बोली जाऊ जीव मोते उधर राधाधव मात्रा उड़ते जेते दोष क्षमा करिबे पीतवा हरि हरि बोल ए पारायण जा गीता माँ बर्तमान व्यास बसिले पारायण आपको श्रवण करेंगे जय जय जगन्नाथ दशम स्कंद गोपलीला 29 अध्याय वरुण पुरु नंदाणी श्रीकृष्ण गोपाल पुणी
ବୈକୁଣ୍ଠପୁର ଦେଖାଇଲେ ବର୍ଣ୍ଣନ ଉନତିଂଶରେ ଶ୍ରୀ ଉବାଚ ଶୁଣ ପରୀକ୍ଷା ରାଜ ଋଷି ନନ୍ଦ ଯେ କଲା ଏକାଦଶୀ ପୂଜା କରିଲା ଚକ୍ରଧର ରାତ୍ରି ହୋଇଲା ଉଜାଗର ଉଛୁର ପାରଣାର ବେଳ ଯମୁନା ରାତ୍ର ତାଉ ଗଲା ବରୁଣ ରାଜା ତାହା ଜାଣି ଦୂତ ପେଶିଲା ପରିମାଣି ବୋଇଲା ଆଣ ହେ ନନ୍ଦକୁ ଏହାଠାରେ ଦେଖିବାକୁ କୃଷ୍ଣଙ୍କୁ ଆଜ୍ଞା ପ୍ରମାଣେ ଦୂତ ଗଲେ କାଳନ୍ଦୀ ଜଳେ ରୁଲୁଚି ଥିଲେ ନନ୍ଦ ପଶିଲା ଯାଇ ଜଳେ ବିଷ୍ଣୁ ସୁମାରି ସ୍ନାନ କାଳେ ନନ୍ଦକୁ ଧରିବେନି କରେ ମିଳିଲେ ବାରୁଣ ନବରେ ଦେଖି ବାରୁଣ ତୋଷ ହୋଇ ନନ୍ଦକୁ ଆସନେ ବସାଇ ଗୋବିନ୍ଦ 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 ପାଦୁଗାଳୁଛେ ମକରନ୍ଦ। ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ସଜନମଣି ଆଜି ନନ୍ଦରାଜା ଏକାଦଶୀ କରିଛି ପୂଜା କଲା ଚକ୍ରଧର ରାତ୍ରେ ଉଜାଗର ରହିଲା ଅନିଦ୍ରା ହୋଇ ବସିଲା ଉଛୁର ପାରଣା ବେଳ ହେଲା ଯମୁନା ରାତ୍ରେ ଥାଉ ଗଲା ବରୁଣ ରାଜା ତାହା ଜାଣି ଯେ ଯମୁନା ଯାଇଛି ଗାଧୋଇବା ପାଇଁ ରାତିରୁ ବୁଡ଼ ପାରିବ ଆଜି କରିଛି ଏକାଦଶୀ ବରୁଣ ରାଜା ଚିନ୍ତା କଲା ପ୍ରଭୁଙ୍କୁ ଟିକେ ଦର୍ଶନ କେମିତି କରନ୍ତେ କେମିତି ଦର୍ଶନ କରିବା ଯେମିତି ଥାନା ବାଲା କହନ୍ତି ପୁଅକୁ ନ ପାଇ ବାପାକୁ ନେଇଯିବେ ଛା ପୁଅ ଯିବ ଏ ସେମିତିଆ କଥା ବରୁଣ ରାଜା କ'ଣ କଲେ ଦୂତକୁ କହିଲା ଯାହା ତୁ ଜଗିଥିବ ଯେତେବେଳେ ନନ୍ଦ ଗାଧୋଇବାକୁ ଆସିବ ତମେ ନେଇ ଆସିବ ଆଜ୍ଞା ପ୍ରମାଣ ଦୂତ କଲେ କାଳନ୍ଦୀ ଜଳେ ଲୁଚି ରହିଥିଲେ ନନ୍ଦ ପଶିଲା ଯାଇ ଜଳେ ବିଷ୍ଣୁ ସୁମରି ସ୍ନାନ କଲେ ନନ୍ଦକୁ ଧରି ନେଇଗଲେ ମିଳିଲେ ବରୁଣ ନଗରରେ ଦେଖିଲେ ଆଜି ବରୁଣ ତୋଷ ହେଇଗଲେ ନନ୍ଦକୁ ଆସନରେ ବସାଇଲେ ନେଇ ବୋଇଲେ ନିସ୍ତର ଲିଆଜ ଏବେ ଦେଖିବି ମୁଁ ଦେବରାଜ ନନ୍ଦକୁ ନ ଦେଖି ଗୋପାଳେ କାଳନ୍ଦୀ ପାଖରେ ଯାଇ ମିଳିଲେ ସ୍ନାନ ଶକୁନ ଦେଖି କୂଳେ ଖୋଜିଲେ ଜଳସ୍ତରରେ ସବୁଆଡ଼େ ଖୋଜୁଛନ୍ତି ନ ଦେଖି ଅତି ଶୋକଭରେ କହିଲେ ଗୋବିନ୍ଦ ଛାମୁରେ ଶୁଣି ଚକିତ ହେଲେ ପ୍ରଭୁ କହିଲେ କ'ଣ ହେଲା ବୋଲନ୍ତି ରାମକୁ ଅନେଇ ପିତାଙ୍କୁ ନେଇଛି ବରୁଣ ପ୍ରଭୁ ଜାଣିପାରିବେ ନା ସିଏ ସବୁ ଜାଣୁଛନ୍ତି ଜାଣୁ କହିଲେ ହେ ତାକୁ ବରୁଣ ନେଇଯାଇଛି ପୂଜିବ ମୋ ପାଦ ବୋଲି ସିଏ ଦେଇଛି ଆଉ ମୁଁ ଦେଖା କରିବି ବୋଲି ଆଉ ତୁ ସ୍ୱାମୀ ଥା ଏଠି ଥା ମୁଁ ଯାଉଛି କହି ପ୍ରଭୁ ଚାଲିଲେ ବରୁଣ ପ୍ରିୟ ଦୈତ୍ୟାରୀ ମିଳିଲେ ନିଜ ରୂପ ଧରି ଦେଖି ସାନନ୍ଦ ଜଳରାଜା କୃଷ୍ଣ ଚରଣେ ପୂଜା କଲା ବିବିଧ ମତରେ ଉପହାର ଦେଇ ଜାଣଇ ସେ ପୂଜାର ବ୍ୟବହାର ବରୁଣ ପୁଣି ପଡ଼ିଲା କୃଷ୍ଣ ପାଦ ତଳେ ବୋଇଲା ଶୋକଗଦରେ ଆଜି ମୋ ଜୀବନ ଧନ୍ୟ ହେଲା ଦେଖିଲି ପ୍ରଭୁ ନିରଞ୍ଜନକୁ ସୁତ କୁଟୁମ୍ବ ଘର ଦ୍ୱାର ପବିତ୍ର ହୋଇଲା ମୋର ଯାହାର ପାଦରଜ ପାଇ ଜନ୍ମ ମରଣ ଭୟ ନାହିଁ ବ୍ରହ୍ମା ଶଙ୍କର ଯାହା ନିତ୍ୟ ନାମ ଜପନ୍ତି ହୃଦଗତରେ ତୋରି ପାଦ ଧ୍ୟାନ କରି ସୁଖେ ତରନ୍ତି ଭବ ବାରି ଭୋନାଥ ଗର୍ବ ବହି ମୁହିଁ ତୋର ପିତାକୁ ଡାକିଛି ବାଉଣୀ ଜିତି ଆସିଛି ଦୂତବର କାହିଁକି ଜାଣିଛୁ ତୋତେ ଦେଖିବାର ଆଶା ମୋର ଭୋନାଥ ମୁଁ ଅପରାଧ କରିଛି କ୍ଷମା ସାଗର ନରହରି ଶରଣ ପଞ୍ଜର ମୁରାରୀ ଏମନ୍ତ କହି ଜଳପତି ନନ୍ଦକୁ ଆଣିକିରି ତା କୃଷ୍ଣ ନିକଟରେ ଦେଲା ବୋଲଇ ଶିରେ କର ଦେଇ କ'ଣ କହିଲା ଭୋନାଥ ନିୟତ ପିତାକୁ ନିହ ବରୁଣ ଭାବେ ହୃଦୟ ଘେନି ଦାସ୍ୟ ବତ୍ସ ଅନ୍ତର୍ଯାମୀ ନନ୍ଦନ করে ଦେଇଦେଲେ ଗୋପେ ମିଳିଲେ ଗୋପୀନାଥ ଗୋପାଳେ ହରଷିତ ହେଲେ ଆସି ମିଳିଲେ ନନ୍ଦ ପାଶେ ବୋଲନ୍ତି ବରୁଣକୁ ତୋତେ ନେଇଥିଲା କୃଷ୍ଣକୁ ଦେଖି ଛାଡ଼ିଦେଲା ନୁହେଁ ନହେଲେ ଆଜି ମରିଥାନ୍ତୁ ଭାଗ୍ୟ ଦିଶିଲା ଗୋପପୁର ନନ୍ଦ ଆନନ୍ଦ ମନ ହୋଇ ବୋଲଇ ଗୋପାଳକୁ ଚାହିଁ ଦେଖିଲି ମୁଁ ବରୁଣ ଭୁବନ ନିର୍ମଳ ହୋଇଲା ନୟନ ଗୋବିନ୍ଦ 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 ପଦୁଗାଳୁଛେ ମକରନ୍ଦ। ଗୋପାଳ ମାନେ କ'ଣ ଭ୍ରମଣ ଭ୍ରମଣ ଏତେ ସୁନ୍ଦର ନା କହନା ନନ୍ଦ କଥା ଶୁଣି ଗୋପାଳ ମାନେ ଟିକେ ମନେ ମନେ ଗୁଣି ହେଲେ ତୁ ଭାଗ୍ୟବନ୍ତ ତୁ ଗୋପ ବୀର ଯାହାର କୁମର ଦାମୋଦର ଆମେ ତାକୁ ଦେଖିବୁ କୋଉଠୁ ତୁ ଭାଗ୍ୟ ଥିଲା ଦେଖିଲୁ ମର୍ତ୍ତେ ମାନବ ଦେହ ଭଇ ଆମର ଗତି ତ କୁମର ଗୋକୁଳ ଶରଣ ତାହାର ଗୋପଙ୍କ
मन कृष्ण जानी माया मोहिले चक्रपाणी बोलती जीवर व्यवहार भ्रमई माया जड़ घर आपणा गति जानी ना नाना जन देह बई गोपे मो संगे भाव कले यहाँ नहीं देखाई बेले तक्षण देखाइले नहीं वरुणपुर भावग्राही पुणी देखाई निजपुर वैकुंठपुर व्यवहार देखे अनंत सत्य ज्ञान ज्योति ब्रह्मा शंकर जहाँ चिंती गोप गोपाले प्रभु आज दया करी मायारे ताहा सब देखले प्रभु आहा कि सुंदर कथा आज अकुर देखी ताहा चेतना पाइले गोपाले आनंदे कृष्ण करी कोले हरि महिमा गोपे देखी आनंद नयन निरेखी चकित निजपुरी जाई कहते गोपी की बसई से गोपी गोपाल प्राय आज समस्ते आम ध्यान करवा एणु से गोपाल पिला आज देखी कौन ना पुण्य नहीं वैकुंठपुर देखले नंदपुर देखी से चाहिए आम देख नंद देखा आम देखिपर जाऊ प्रभु से नहीं देखी सुंदर कथा आज आम आलोचना कर आज तो समय गला आज विदाय नवा हरि हरि घोष हरि नाम रस हरि करी बेटी पारी हरि नाम बिना नाही किछि आन हरि जे पथ संखाली बोला हरि बोला हरि बोला बोला हरि हरि बोला हरि बोला हरि बोला बोला हरि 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 करी बेटी आई बाबू पारी बोला हरि बोला हरि बोला बोला हरि हरि बोला हरि बोला हरि बोला बोला हरि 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 बोल हरि बोल हरि बोल हरि बोल बोला हरि बोला हरि बोला हरि हरि बोला हरि बोला हरि बोला हरि बोल हरि बोल हरि बोल हरि बोल हरि बोल हरि ओम सर्वे भवन्तु सुखिनः सर्वे सन्तु निरामय सर्वे भद्राणि पश्यन्तु मां कश्चित् वा भवेतं शान्तिः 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 जय जय जगन्नाथ जय जय जगन्नाथ जय जय जगन्नाथ हरि ओम तत्सत् हरि ओम तत्सत् हरि ओम तत्सत्